ଏ ଜାଗା ହଉଛି ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ, ଯାହାକି ପାତାଳକୁ ରାସ୍ତା ଯାଇଛି ବୋଲି କୁହାଯାଇଛି। ଆସ ବୁଲିଯିବା। ସ୍ଥାନୀୟ ଅଞ୍ଚଳରୁ ଗୋଟେ ଭାଇଙ୍କୁ ଧରି ବୁଲିଯିବା। ଭାଇ ଆମର ବଜାର ବୁଲିବା ପାଇଁ ଆସିଥିଲେ, କହିଲେ କି ଭାଇ ମୁଁ ପାତାଳକୁ ଯିବି, ଟିକେ ଆପଣଙ୍କ ସହ। ମୁଁ କହିଲି ଆସନ୍ତୁ ଭାଇ, ଆସନ୍ତୁ ପୁଅ, ଆସନ୍ତୁ। କାଳୀ ପୂଜା ଦେଖିବାକୁ ଆସିଥିଲୁ। ଆସିଥିଲେ ଭାଇଙ୍କୁ ଟିକେ ବୁଲେଇ ଦବା ଆଉ। ଚାଲ ଆସନ୍ତୁ ଭାଇ, ପୁଅ ଧୀରେ ଧୀରେ ଆସନ୍ତୁ। ଭାଇଙ୍କୁ ଦେଖି ପୁଅ ତାଙ୍କର ଖେଳନା ଜିନିଷ ଆଣିଛନ୍ତି, ଦେଖନ୍ତୁ ଧୀରେ ଦେଖନ୍ତୁ ପୁଅ। ବହୁତ ଖୁସି ଲାଗୁଛି, ପାଣି ଯେହେତୁ ଏତେ ବୁଡି ଥିଲା ଶୁଖି ଆସିଲାନି। ଆଜ୍ଞା। ଭିତରେ ବହୁତ ଭାଇ ପାଟକୁ ମାନେ ବାଟ ଅଛି, ଅଛି। 7ଟା ବାଟ ଅଛି। 7ଟା କିଏ ବୋଲେ ମାନେ ଡୁବୁରି, କିଏ ହଉଛି ଜଗତସିଂହପୁର, କିଏ କଟକ, ଆମେ ଯାଇନୁ। ଆମେ ଶୁଣିଛୁ ଆଜ୍ଞା ଯୋଉ ସରୋବରକୁ ଅଛି ରାସ୍ତା। ଆଜ୍ଞା ସେଠି ଅଛି କି? ସର୍ବର ନନା କହୁନି, ବାବା ତ କହୁଛନ୍ତି, ସ୍ଥାନୀୟ ଲୋକ, ଆମେ ବି ଜାଣିପାରୁନୁ। ସେଠି ବି ବହୁତ ପୁରୁଣା ଆଗରୁ କୁହନ୍ତି ଆଜ୍ଞା। ଝୁଣଝୁଣ ଶବ୍ଦ ହୁଏ। ଆଜ୍ଞା। ୟା ଭିତରେ କିଛି ଲୋକ ବାବା ମାନେ ଅଛନ୍ତି, ସେ ତା ଭିତରେ ଆଚ୍ଛା। କାରଣ ଏଠି ଗୋଟେ ଶବ୍ଦ ହୁଏ ଯେ ଏଠି କାନ ଧରିକି ଲୋକ ଶୁଣନ୍ତି। ଆମେ ଶୁଣିଛୁ, ଶୁଣିକି ଆମେ ଏବେ ଆସିଛୁ। କେତେ ଖୁସି ଲାଗୁଛି ଜାଗା, ବହୁତ ଖୁସି ଲାଗୁଛି। ଆଉ ଟିକେ ମନ ଦୁଃଖ ଲାଗିଥିବ କି ଆପଣ ନାଇଁ। ଭିତରକୁ ଯାଇପାରିଲେନି। ଆଜ୍ଞା। ଟିକେ ପାଣିଟା ଶୁଖି ଯାଉ, ମୁଁ ଆପଣଙ୍କୁ ଆପଣ ପୁଅକୁ ନେଇ ପୁରା ଭିତରକୁ ଯିବି, ଭିଡିଓ ବନେଇବି, ଆଜ୍ଞା। ଆଇଥିରେ ପୋଷ୍ଟ କରିବି। ରହିଲି, ଜୟ ଶ୍ରୀରାମ। ଜୟ ଶ୍ରୀରାମ।